ନମସ୍ତେ। ଆଜି ଆମେ ଜାଣିବା ବୁଦ୍ଧିର ମହତ୍ତ୍ୱ ବିଷୟରେ। ଦେଖନ୍ତୁ, ସଂସାରରେ ଦୁଇ ପ୍ରକାର ଆମେ ପଦାର୍ଥ ଦେଖୁ, ଜଡ଼ ଏବଂ ଚେତନ। ଯେଉଁଥିରେ ଜୀବନ ନାହିଁ, ତାହାକୁ ଜଡ଼ କୁହାଯାଏ। ଯେଉଁଥିରେ ଜୀବନ ଅଛି, ତାହାକୁ ଆମେ ଚେତନ ବୋଲି କହୁ, ଯାହାକୁ ଆମେ ଲିଭିଂ, ନନ୍ ଲିଭିଂ ବୋଲି ମଧ୍ୟ ଜାଣିଥାଉ। ଏବେ ଜଡ଼କୁ ଟିକେ ସାଇଡ଼୍ କରିଦେବା, ଚେତନ ତତ୍ତ୍ୱକୁ ଦେଖିବା। ଦେଖନ୍ତୁ, ଚେତନ ବୋଇଲେ ଏଥିରେ କ'ଣ କ'ଣ ଆସନ୍ତି? ଚେତନ କହିଲେ ଏଥିରେ ମାଛି ଠାରୁ ଆରମ୍ଭ କରିକି, ପିମ୍ପୁଡ଼ିଠୁ ଆରମ୍ଭ କରି କୀଟ, ପଶୁ, ପକ୍ଷୀ, ମନୁଷ୍ୟ ପର୍ଯ୍ୟନ୍ତ ଏସବୁ ଚେତନ ତତ୍ତ୍ୱରେ ଆସନ୍ତି। ଯଦି ଆମେ ଆଞ୍ଜୁଳିଏ ବି ମଧ୍ୟ କରିଦେବା, ସେଥିରେ ମଧ୍ୟ କୋଟି କୋଟି ଚେତନ ତତ୍ତ୍ୱ ଆସିବେ, ଯାହାକୁ ଆମେ ଭାଇରସ୍ ଏବଂ ବ୍ୟାକ୍ଟେରିଆ ବୋଲି ମଧ୍ୟ କହିଥାଉ। ତେଣୁ ଏଇ ଚେତନ ତତ୍ତ୍ୱ ମଧ୍ୟରେ ମନୁଷ୍ୟ ମଧ୍ୟ ଏକ ଚେତନ ତତ୍ତ୍ୱ। ତ ମଣିଷ ଏବଂ ଅନ୍ୟ ଯେଉଁ ଚେତନ ତତ୍ତ୍ୱ ଅଛନ୍ତି, ତା ଭିତରେ ଆମେ ଯଦି ପ୍ରଭେଦ କରିବା, ତାହା ହେଲା ବୁଦ୍ଧି ଆଧାରରେ। ଆସନ୍ତୁ, ବୁଦ୍ଧିକୁ ଜାଣିବା ପାଇଁ ଆମେ ପ୍ରଥମେ ଜ୍ଞାନକୁ ଜାଣିବା। ଦେଖନ୍ତୁ, ଜ୍ଞାନ ହେଲା ଦୁଇ ପ୍ରକାର। ଗୋଟିଏ ହେଲା ସ୍ୱାଭାବିକ ଜ୍ଞାନ ଏବଂ ଅନ୍ୟଟି ହେଲା ନୈମିତିକ ଜ୍ଞାନ। ସ୍ୱାଭାବିକ ଜ୍ଞାନ କ'ଣ? ସ୍ୱାଭାବିକ ଜ୍ଞାନ ହେଲା ଜନ୍ମଜାତ ସମୟରେ ଯେଉଁ ଜ୍ଞାନଟି ଆମକୁ ବାଇ ପ୍ରୋଗ୍ରାମିଂ ମିଳିଥାଏ, ତାହା ହେଲା ସ୍ୱାଭାବିକ ଜ୍ଞାନ। ଉଦାହରଣ ସ୍ୱରୂପ ଗୋଟିଏ ଛୋଟ ବାଳକକୁ ଲକ୍ଷ୍ୟ କରନ୍ତୁ। ଆମେ ଜାଣିବା, ଯେତେବେଳେ ଗୋଟେ ଛୋଟ ସନ୍ତାନଟି ଜନ୍ମ ହୁଏ, ସେତେବେଳେ ତା ପାଖରେ କ'ଣ ସ୍ୱାଭାବିକ ଜ୍ଞାନ ଥାଏ? ସେତେବେଳେ ତା ପାଖରେ କେବଳ ଏତିକି ଥାଏ ଯେ ସିଏ କାନ୍ଦିବ ଏବଂ ତା ପାଖରେ ଯଦି ମାଆର କ୍ଷୀରକୁ ଆମେ ରଖିଦେବା ଏବଂ ସେ କେବଳ କ୍ଷୀର ପିଇପାରିବ, ଆଉ କିଛି ସେ କରିପାରିବ ନାହିଁ। ଏହାର ବିପରୀତ ଆମେ ଗୋଟେ ଅନ୍ୟ ଜୀବକୁ ଦେଖିବା। ଉଦାହରଣ ସ୍ୱରୂପ ଗାଈଟେ। ଆମ ଘରେ ଆମେ ଦେଖିଛୁ, ଯେତେବେଳେ ଗାଈ ଜନ୍ମ ଦିଏ, ତା'ର ବାଛୁରୀଟି କିଛି ସମୟ ଭିତରେ ନିଜେ ନିଜେ ଛିଡ଼ା ହେଇଯାଏ। ତାକୁ କେହି ଠିଆ କରିବା ଶିଖେଇ ନାହାନ୍ତି ଏବଂ ନିଜେ ନିଜେ ଦୌଡ଼ି କରି ଯାଇ ତା ମାଆର କ୍ଷୀର ପିଇଥାଏ। ଖାଲି ସେତିକି ନୁହେଁ, ଯେତେବେଳେ ସେ ବାଛୁରୀଟି ଦୌଡ଼ା ଦୌଡ଼ି ଆରମ୍ଭ କରିବ, ତାକୁ ନେଇକରି ଆପଣ ପାଣିରେ ମଧ୍ୟ ଯଦି ଛାଡ଼ିଦେବେ, ସେ ଆରାମସେ ପହଁରିବାକୁ ଲାଗିବ। ତାକୁ ପହଁରିବାକୁ କେହି ଶିଖେଇ ନାହାନ୍ତି, କିନ୍ତୁ ପହଁରିବାର ଯେଉଁ ପ୍ରୋଗ୍ରାମିଂଟି ସେ ବାଛୁରୀ ପାଖରେ ଅଛି। ଏହାର ବିପରୀତ ଯଦି ଗୋଟେ ଛୋଟ ପିଲାକୁ ଯଦି ଆମେ ପାଣିରେ ଛାଡ଼ିଦେବା, ଯାହାର କି ସାତ ପିଢ଼ି ଭଲ ପହଁରାଳି ଥିବେ, ତଥାପି ସେ ପିଲା ପହଁରି ପାରିବନି, ବୁଡ଼ିକି ମରିଯିବ। କାରଣ ପହଁରିବା ତାକୁ କେହି ଶିଖେଇ ନାହାନ୍ତି। ଏଇଟା ତ ସ୍ୱାଭାବିକ ଜ୍ଞାନ ନାହିଁ। ଏଠୁ ଆମେ କ'ଣ ଜାଣିଲୁ? ଏଠୁ ଆମେ ଜାଣିଲୁ ଯେ ମନୁଷ୍ୟର ସ୍ୱାଭାବିକ ଜ୍ଞାନ ଅନ୍ୟ ଯେତେ ଜୀବଜନ୍ତୁ ଅଛନ୍ତି, ତାଠାରୁ ସବୁଠାରୁ କମ୍। ଏବେ ଆସନ୍ତୁ ଜାଣିବା ନୈମିତିକ ଜ୍ଞାନ ବିଷୟରେ। ନୈମିତିକ ଜ୍ଞାନ କ'ଣ ନା, ଶିଖେଇଲେ ଯାହା ଆମେ ଶିଖୁ, ତାହାକୁ ନୈମିତିକ ଜ୍ଞାନ କୁହାଯାଏ, ଯାହାକୁ ଆମେ ଅନ୍ୟ ଅର୍ଥରେ ବୁଦ୍ଧି ମଧ୍ୟ କହିପାରିବା। ଏହି ବୁଦ୍ଧି ମନୁଷ୍ୟର ଅନ୍ୟ ଯେତେ ଜୀବଜନ୍ତୁ ଅଛନ୍ତି, ତାଙ୍କଠାରୁ ସବୁଠାରୁ ଅଧିକ। ଉଦାହରଣ ଦେଖନ୍ତୁ, ଗୋଟିଏ ମନୁଷ୍ୟ ଛୁଆ, ଯେଉଁ ଛୁଆଟିକୁ ଆମେ ପାଣିରେ ଛାଡ଼ିଦେଲା ବେଳକୁ ପହଁରି ଶିଖି ପାରୁନାହିଁ, ବୁଡ଼ି ଯାଉଛି, ଯଦି ତାକୁ ଆମେ ଆର୍କିମେଡ଼ିସ୍ର ସିଦ୍ଧାନ୍ତ ଶିଖେଇଦେବା, ଯାହାକୁ ଆମେ ପ୍ଲାବନର ନିୟମ ବୋଲି କହୁ, ତାକୁ ଯଦି ଆମେ ଶିଖେଇଦେବା, ସେଇ ଛୁଆଟି ଏମିତି ଏମିତି ଯନ୍ତ୍ର ତିଆରି କରିବ, ଯେଉଁଥିରେ କି ଗୋଟେ ନୁହେଁ, ଦୁଇଟା ନୁହେଁ, ହଜାର ହଜାର ଲୋକ ବସିକରି ପାଣିରେ ଭାସି ପାରିବେ। ଆଉ ଏଇ ଶିଖେଇକି ଶିଖିବାର ଯେଉଁ ବିଦ୍ୟା, ଏହାକୁ ଆମେ ବୁଦ୍ଧି ବା ନୈମିତିକ ଜ୍ଞାନ କହୁ, ଯାହାକି ମନୁଷ୍ୟର ଅନ୍ୟ ସବୁ ଜୀବଜନ୍ତୁ ଠାରୁ ଅଧିକ ଅଛି। ଏବେ ଆମେ ଆଉ ଟିକେ ଏଇ ବୁଦ୍ଧିକୁ ଦେଖିବା ଯେ ଏ ବୁଦ୍ଧି କ'ଣ ଫିକ୍ସ ରୁହେ ନା ବଢ଼େ ଆଉ ଛୋଟ ହୁଏ? ଆମେ ଦେଖୁଛୁ ଯେ ବୁଦ୍ଧି ବଢ଼ିଥାଏ ଏବଂ ବୁଦ୍ଧି କମି ମଧ୍ୟ ଯାଏ। ଆପଣ କହିବେ, କେମିତି? ଦେଖନ୍ତୁ, ଶିକ୍ଷାର ଆଧାରରେ ବୁଦ୍ଧି ବଢ଼ିଥାଏ। ଯଦି ଶିକ୍ଷା ନ ମିଳିଲା, ଶିକ୍ଷାର ଅଭାବ ହେଲା, ତାହେଲେ ବୁଦ୍ଧି କମିଯାଏ। ଆପଣ ଉଦାହରଣ ଦେଖନ୍ତୁ, ଆମେ ଗୋଟେ ଛୁଆକୁ ବିଦ୍ୟାଳୟ କ'ଣ ପାଇଁ ପଠାଉ? କାରଣ ସେ ଶିକ୍ଷିତ ହେବ। ଶିକ୍ଷିତ ହେଲେ ତା'ର ବୁଦ୍ଧିର ବିକାଶ ହେବ। ଯଦି ସେଇ ପିଲାଟାକୁ ଆମେ ଜଙ୍ଗଲରେ ଛାଡ଼ିଦେବା, ବର୍ଷ ବର୍ଷ ରଖିଦେବା, ତାହେଲେ ଧୀରେ ଧୀରେ ତା'ର ବୁଦ୍ଧିଟା ମଧ୍ୟ ପୁଣି ହ୍ରାସ ହୋଇଯିବ, କାରଣ ତାକୁ ଶିକ୍ଷା ମିଳିଲାନି। ତେଣୁ ଶିକ୍ଷା ହେଲା ମାଧ୍ୟମ, ଯେଉଁଥିରେ କି ଆମେ ବୁଦ୍ଧିର ବିକାଶ କରିଥାଉ। ପୁଣି ଏଇ ଶିକ୍ଷା ପୁଣି ଦୁଇ ପ୍ରକାର। ଗୋଟିଏ ଭଲ ଶିକ୍ଷା, ଯାହାକି ଜୀବନର ଉନ୍ନତି ଆଣିଥାଏ ଏବଂ ଆଉ ଗୋଟେ ହେଲା ଖରାପ ଶିକ୍ଷା, ଯାହାକି ଜୀବନରେ ପତନ ଆଣିଥାଏ। ତେଣୁ ଆମେ ଆଜି ଜାଣିଲୁ, ମାତା ପିତା ଭକ୍ତି ହଉ, ଗୋ ଭକ୍ତି ହଉ, ରାଷ୍ଟ୍ରଭକ୍ତି ହଉ, ଗୁରୁ ଭକ୍ତି ହଉ, ୟା ଠାରୁ ମଧ୍ୟ ସବୁଠାରୁ ବେଶୀ ଜରୁରୀ ହେଲା ବୁଦ୍ଧି ଏବଂ ବୁଦ୍ଧିର ମାଧ୍ୟମ ହେଲା ଶିକ୍ଷା। କାରଣ ବିନା ଶିକ୍ଷାରେ ଏସବୁ କୌଣସି କାମ ଆମେ କରିପାରିନଥାଉ। ତେଣୁ ଆଜିର ଭିଡ଼ିଓରେ ଆମେ ଜାଣିଲୁ ଯେ ସଂସାରର ସବୁଠାରୁ ମୂଲ୍ୟବାନ ବସ୍ତୁ କ'ଣ? ବୁଦ୍ଧି, ଏବଂ ବୁଦ୍ଧିର ଆଧାର ହେଲା ଶିକ୍ଷା। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ନମସ୍ତେ।